ରାଣୀପଣ୍ଡା କୁ ଗୋଟେ ଆଳ ଦେଖେଇ ଫିଲ୍ମରେ ରୋଲ୍ ଦେବି ଇଏ କରିବି ସିଏ କରିବି ଏମିତି କରିକିରି ମାନେ ଟିକେଟ୍ କାଢ଼ିଛନ୍ତି, ଲୋକ ଦେଖିପାରୁନାହାନ୍ତି। ଏବେ ବି ଷ୍ଟାଣ୍ଡିଂ ଅଛନ୍ତି ଲାଷ୍ଟ ନାଇଟ୍ରେ। ମୁଁ ଭାବୁଛି ମାସେ ଖଣ୍ଡେ ଯଦି ଥାନ୍ତା ବି ଏମିତି ଚାଲିଥାନ୍ତା। ଜଣେ ଆଗକୁ ଯାଇଛି ତା ଗୋଡ଼କୁ ଧରି ଟାଣିଦେବା, ଦର୍ଶଙ୍କର ତାଳି ଦର୍ଶଙ୍କର ଗାଳି ବହୁତ ମଜା ଲାଗେ। ମାଆ ଡାକୁଥିଲା ଗାଳିଆ, ବାପା ଡାକିଲା ମେଣ୍ଢା, ପିଲାବେଳେ ମାରପିଟ କଲି ସାଙ୍ଗ ଡାକିଲେ ଗୁଣ୍ଡା, 20 ବର୍ଷରେ ଚୁଡ଼ି ଗାଏବ, ଝିଅ ଡାକିଲେ ନଣ୍ଡା। ଫିକ୍ସ ନାଁଟା ନଥିଲା ବୋଲି ଆଧାର କାର୍ଡ଼ରେ ନାଁ ଉଠିଲା ଅନାମ ପଣ୍ଡା, ମୁଁ ତତେ ଏଇଠି ନଚେଇବି ଲୋ ରାଣୀ ପଣ୍ଡା। ଦର୍ଶକ ବନ୍ଧୁ, ମୁଁ ରଞ୍ଜିତ କୁମାର ପାତ୍ର, ଯାତ୍ରା ମୌଡ଼ମଣି ଗୌରୀଗଣ୍ଡନାଟ୍ୟର ଖଳନାୟକ। ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁଙ୍କ ଦ୍ୱାରା ପ୍ରଯୋଜିତ ବିଗ୍ ବସ୍, ଓଡ଼ିଶାର ନମ୍ବର 1 ପ୍ରଯୋଜକ ପ୍ରମୋଦ କୁମାର ସ୍ୱାଇଁଙ୍କ ଦ୍ୱାରା ପ୍ରଯୋଜିତ ଯାତ୍ରା ମୌଡ଼ମଣି ଗୌରୀଗଣନାଟ୍ୟ, ଏବଂ ମୁଖ୍ୟ ପରିଚାଳକ ନମ୍ବର 1 ମୁଖ୍ୟ ପରିଚାଳକ ସଞ୍ଜୟ କରଙ୍କ ଦ୍ୱାରା ପରିଚାଳିତ ଗୌରୀଗଣନାଟ୍ୟ ଆଜିକୁ 6 ଦିନ ହେଲା ଖଣ୍ଡଗିରିରେ ବାଜିମାତ କରିଚାଲିଛି। ଆପଣମାନେ ଦେଖିପାରୁଥିବେ, ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଆମକୁ ନେଇ ଦର୍ଶକମାନଙ୍କ ପାଖରେ ପହଞ୍ଚାଉଛନ୍ତି, ସେଟା ହେଲା ବହୁତ ବଡ଼ କଥା। ଏକରେ ଦର୍ଶକ ବନ୍ଧୁମାନେ ଆଶୀର୍ବାଦ କରନ୍ତୁ, ଦର୍ଶକମାନଙ୍କ ଆଶୀର୍ବାଦରୁ ଆଜି ଏ ଖଣ୍ଡଗିରିରେ, ଖାଲି ଖଣ୍ଡଗିରି ନୁହଁ, 4-4ଟା ମେଳା ଆମେ କ୍ରସ୍ କରିକିରି ଆସିଲୁଣୁ, ସବୁଥିରେ ନମ୍ବର 1 ହେଇକିରି ଆସିଛୁ। ମୋର ଆଶା ଆଗକୁ ଆହୁରି 2-4ଟା ମେଳା ଅଛି, ତା ଦେହରେ ବି ବାଜିମାତ କରିବୁ। ମୁଁ ଏ ନାଟକ, ମୁଁ ହେଉଛି ଗୋଟେ ଫିଲ୍ମ ପ୍ରଡ୍ୟୁସର, ମାନେ ରାଣୀପଣ୍ଡାକୁ ଗୋଟେ ଆଳ ଦେଖେଇ ଫିଲ୍ମରେ ରୋଲ୍ ଦେବି ଇଏ କରିବି ସିଏ କରିବି ଏମିତି କରିକିରି ମାନେ ତା ପ୍ରତି ଦୁର୍ବ୍ୟବହାର କରୁଛି, ଦୁନିଆ ପ୍ରକାର ଦୁଷ୍କର୍ମ କରୁଛି, ଏଇସବୁ ଚରିତ୍ର। କିନ୍ତୁ ସାର୍, ବ୍ୟକ୍ତିଗତ ଭାବେ ଆପଣ ରାଣୀପଣ୍ଡାଙ୍କୁ ଭଲ ପାଆନ୍ତି ନା? ସେଇ ବ୍ୟକ୍ତିଗତ ଭାବେ ରାଣୀପଣ୍ଡା ବହୁତ ଭଲ ଲୋକ, ଭଲ ପିଲା, ଦୂରେ ସେ ହେଉଛି ମୋର ସାନ ଭଉଣୀ ଭଳିଆ ଭଲ ପିଲା। ଆପଣମାନେ ତ ଦେଖୁଥିବେ ସାରା ଓଡ଼ିଶାରେ ଯାହାକି ସେ ମଞ୍ଚ ଉପରେ ରୋଜଗାର କରନ୍ତି, ସେ ତ କହୁଛନ୍ତି 40% 40%, ମୁଁ ଭାବୁଛି ବୋଧେ 60-70% ସବୁ ଯାକ ବାଣ୍ଟି ଦେଉଛି। ଭଲ ମନ୍ଦରେ ସମସ୍ତଙ୍କର ସୁଖ ଦୁଃଖର ସାଥୀ ସେ, ଆପଣମାନେ ତ ସବୁ ଦେଖିଦେବେ ସାରା ଓଡ଼ିଶା ବାଲା ଦେଖିବେ, ସେଥିପାଇଁ କି ସାରା ଓଡ଼ିଶାର ଲୋକମାନେ ତାକୁ ଭଲ ପାଉଛନ୍ତି। ସାର୍, ସିନେମାକୁ ବର୍ତ୍ତମାନ ଲୋକ ଯେତିକି ଭଲ ପାଉନାହାନ୍ତି, ନାଟକ ପ୍ରପର୍ଲି ଏହି ନାଟକ ବର୍ତ୍ତମାନ ଓଡ଼ିଶାରେ ହୋଇଛି ସୃଷ୍ଟି କରିଛି, ଏହି ନାଟକରେ ଆପଣ ଖଳ ଚରିତ୍ର କରି ଖୁସି ଅଛନ୍ତି ନା କ'ଣ? ବହୁତ ଖୁସି ଅଛି, ବହୁତ ଖୁସି ଅଛି, ଯାହା ଲୋକମାନେ ଗ୍ରହଣ କରିଛନ୍ତି, କାରଣ ଦର୍ଶକ ବନ୍ଧୁ ହେଉଛନ୍ତି ଆମର ଭଗବାନ, ସେ ଯେତେବେଳେ ଗ୍ରହଣ କରିଛନ୍ତି ଆଉ ଆ ଦେହରେ ଆଉ ମୁଁ ମନା କରିବି ନା, ତାଙ୍କ ଆଶୀର୍ବାଦ ହିଁ ସବୁ। ଏଇଟା ବି ସତ କଥା ଆକ୍ଚୁଆଲି, କାରଣ ପ୍ରବଳ ଲୋକ ହେଉଛନ୍ତି, ମାନେ ଗୌରୀଗଣନାଟ୍ୟ ଯାହାକି ଆପଣ ଯେଉଁଟା କହିଲେ ବି ଟିକେଟ୍ କାଟିଛନ୍ତି, ଲୋକ ଦେଖିପାରୁନାହାନ୍ତି। ଏବେ ବି ଷ୍ଟାଣ୍ଡିଂ ଅଛନ୍ତି ଲାଷ୍ଟ ନାଇଟ୍ରେ। ମୁଁ ଭାବୁଛି ମାସେ ଖଣ୍ଡେ ଯଦି ଥାନ୍ତା ବି ଏମିତି ଚାଲିଥାନ୍ତା, କାରଣ ମାସେ ଅଜସ୍ର ଭଲ ପାଇବା ଲୋକମାନଙ୍କ ମାନେ ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦ, ନହେଲେ ନାହିଁ। ଏତେ ଜନଗହଳି ଭିତରେ 6-6ଟା ପାର୍ଟି ପଡ଼ିଛି, ତା ଭିତରେ ଏତେ ଗୁଡ଼ାଏ ଲୋକ ହେବା, ମାନେ ଏତେ ଗୁଡ଼ାଏ ଦର୍ଶକ ବନ୍ଧୁ ଭଲ ପାଇବା, ଭଲ ପାଇବା ଅଛି ବୋଲି ଆସୁଛନ୍ତି, ନାଁରେ ହେବା ଠାଇଁ କିଛି ନାହିଁ, ନାଁରେ ସେଥିରେ କିଛି ନାହିଁ। ଯେଉଁ ରାଣୀପଣ୍ଡା ଖଣ୍ଡଗିରି ମନା ହେଇଥିଲା, ମାନେ କିଛି ଲୋକ ଅଛନ୍ତି, ଯଦି ଜଣେ ଆଗକୁ ଯାଉଛି, କାରଣ ଆମେ ଏଇଟା ଓଡ଼ିଶା ନା, ଜଣେ ଆଗକୁ ଯାଉଛି ତା ଗୋଡ଼କୁ ଧରି ଟାଣିଦେବା, ଏଇଟା ହେଉଛି ଯାତ୍ରା ମନା ହେଇଥିଲା କି ସିଏ ଶୁଣନ୍ତୁ, ଯାତ୍ରାକୁ ମନା କରିଥିଲା କିଛି, ମୁଁ କହିଲି ପୁରା, ମାନେ କିଛି ଅଛନ୍ତି କିଛି ଲୋକ ସେମାନଙ୍କ ବିରୁଦ୍ଧରେ ଯାଇଥିଲେ, ଆଉ ଜାଣିଥିଲେ କ'ଣ ହେଇଥିଲା, ସେ ତ ନିଜେ ବର୍ତ୍ତମାନ ନାଟକ ମାଧ୍ୟମରେ ସବୁ ମାନେ କୁହାହେଉଛି ନା, ଦେଖୁଥିବେ, ଅଜାଣତରେ କିଏ କ'ଣ ଅଜାଣତରେ କେଡ଼େ କେଡ଼େ ଭୁଲ ହେଇଯାଉଛି। ଯେଉଁମାନେ ବିଗତ ଦିନରେ ରାଣୀପଣ୍ଡାଙ୍କୁ ବିରୋଧ କରିଥିଲେ ସେମାନେ ସେଇମାନେ ଆସି ଯାତ୍ରା ଦେଖୁଛନ୍ତି, ଅସୁବିଧା କ'ଣ, ସେଇମାନଙ୍କର ଲୋକ ବି ଆସି ଯାତ୍ରା ଦେଖୁଛନ୍ତି। ଯାତ୍ରା ଜୀବନ ଆପଣମାନଙ୍କୁ କ'ଣ କହିବି, ଭଲ ଭଲ ହେଲେ ଖୁସି ଲାଗୁଛି, କ'ଣ ନା ଦର୍ଶକ ସାମ୍ନାରେ ମୁଁ ଆଗରୁ ସିରିଏଲ୍ କରିଛି, ଫିଲ୍ମ କରିଛି, କିନ୍ତୁ ଯାତ୍ରା ଗୋଟେ ଅଲଗା, ଦର୍ଶକ ଆମର, ଆମେ ଦର୍ଶକଙ୍କର,
ଦର୍ଶକଙ୍କର ତାଳି ଦର୍ଶକଙ୍କର ଗାଳି ବହୁତ ମଜା ଲାଗେ। ମୁଁ ମଞ୍ଚ ଉପରେ ଚାଲିଲା ପରେ ସେ ଯିଏ ବି ହେଲେ ମୋ ଭୂମିକା ମୁଁ ମୋର ଚଲେଇବି, ନହେଲେ ଲୋକମାନେ 300 ଟଙ୍କା ଟିକେଟ୍ କାଟି ଦେଖୁଛନ୍ତି, ଗୋଟେ ଟିକେଟ୍ର ଦାମ ହେଲାଣି 300 ଟଙ୍କା, ତାପରେ ଖର୍ଚ୍ଚବାର୍ଚ୍ଚ ବି ଅଛି ସବୁ, ନହେଲେ ଠିକ୍ ସେମ୍ ଯଦି ଅଭିନୟ ନ କରିବ ବି କାହିଁ ବି ଦର୍ଶକ ଆସିବେ। ହଁ ମୁଁ ରହିଲି ଦର୍ଶକ ବନ୍ଧୁ, ନମସ୍କାର, ଯାହା ଦର୍ଶକ ଅକ୍ଷମା କରିଦେବେ, ଜୟ ଜଗନ୍ନାଥ, ଜୟ ମା ସରଳା।